କାଲି ଗୋଟେ ବାହାଘର ଥିଲା ତୁ ଗଲୁନି କଣ ମିସ୍ କଲୁ ଜାଣିଛୁଟି? ପଇସା ପତ୍ର ପାଖରେ ନାହିଁ କୁଆଡ଼େ ଯିବି ସେଇଥିପାଇଁ ଗଲିନି ଆଉ କ'ଣ ମିସ୍ ହେଇଥାଉ ସେଇ ବରଯାତ୍ରୀ ଦେଖିଥାନ୍ତେ ସେଇ ଭୋଜି ଟିକେ ଖାଇଥାନ୍ତେ ଗଲିନି ଆଉ। ନା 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 ଭୋଜି କଥା ମୁଁ କହୁନି ଆଉ କଣ ମିସ୍ କଲୁ କହ? ଆଉ କ'ଣ ମିସ୍ କରିକିରେ? ସେଇଆ ତୁ କଣ ଜାଣିପାରୁଥିବୁ କି? ସେଇଆ ଆଜି ଗୋଟେ ଭୋଜି ଅଛି ଯିବୁ? ମୋ କତିରେ ତ ପଇସା ନାହିଁ। ପଇସା କଥା କାହିଁ ଚିନ୍ତା କରୁଛୁ ପଇସା ମୁଁ ଦେବି ନା କହୁଥିଲୁ ପଇସା ନାହିଁ ଯିବାନି ହଇନା କହୁଛୁ ଯିବା? तुम्हारे जैसे लोग इस देश के लिए श्राप है। ଯିବା ଯିବା ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ପଇସା ଦାୟିତ୍ୱ ସଂଗ୍ରହ କରିବି। କୋଉ ଗାଡି କେତେ ପଇସା? ଆରେ ଏଇ ଫୋନ୍ଟା କିଣିଦବା। ହାଁ କ'ଣ ହବ? ଫୋନଟା ଠିକ କଥା ହଁ ନିଶ୍ଚିତ। ଚାଲ ଚାଲ। देखा आपने लापरवाही का नतीजा है।